ଜୟ ଜଗନ୍ନାଥ। ଆଜି ହେଉଛି 6 ଜୁଲାଇ ଆଉ ରବିବାର। ସକାଳର କରେଣ୍ଟ ଆଫେୟାର୍ସ ଓଡ଼ିଆ ଭାଷାରେ ମୁଁ ସୂର୍ଯ୍ୟନାରାୟଣ ପାଣିଗ୍ରାହୀ ଆପଣଙ୍କ ପାଇଁ ନେଇ ଆସିଛି। ଆଜି ବହୁତ ଗୁଡ଼ିଏ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟ ହୋଇଛି। ଏଇ ପଏଣ୍ଟ ଗୁଡ଼ାକ ଆପଣଙ୍କର ଆଗାମୀ ପ୍ରତ୍ୟେକ ଏକ୍ଜାମ୍ ପାଇଁ very very important. Video start କରିବା, ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କଥା ଜାଣିବା ପାଇଁ ପାଇବେ। ଆଜିର ପ୍ରଥମ ଇଭେଣ୍ଟ, ଭାରତ #100 ଦେଶୀ ଡିପ୍ ଟେକ୍। ଏଇଟା କ'ଣ ତା ଡିଟେଲ୍ କହୁଛି। ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଇଭେଣ୍ଟ। ଭାରତ ସମ୍ପ୍ରତି 100 ଅଗ୍ରଣୀ ଡିପ୍ ଟେକ୍ ଷ୍ଟାର୍ଟଅପ୍ ଚିହ୍ନଟ ଏବଂ ସମର୍ଥନ କରିବା ପାଇଁ #100 ଦେଶୀ ଡିପ୍ ଟେକ୍ ପ୍ରୟାସ ଆରମ୍ଭ କରିଛି। ଏହି ବହୁଭାଗୀ କାର୍ଯ୍ୟକ୍ରମ startup policy forum SPF, startup India, DPIIT, MEITY startup hub ଏବଂ ଆଇଆଇଟି ମାଡ୍ରାସ ମଧ୍ୟରେ ଏକ ସହଯୋଗୀ। ଏହି ପ୍ରୟାସର ଲକ୍ଷ୍ୟ ନୀତି ଆଲୋଚନା ଏବଂ ଲକ୍ଷ୍ୟଭିତ୍ତିକ ସମର୍ଥନ ମାଧ୍ୟମରେ ଭାରତର ଡିପ୍ ଟେକ୍ ଇକୋସିଷ୍ଟମକୁ ସୁଦୃଢ଼ କରିବା। ମନେ ରଖିବେ, ବହୁତ ବଡ଼ ଇଭେଣ୍ଟ ଏଇଟା। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ, ଇଣ୍ଟରନ୍ୟାସନାଲ ଇଭେଣ୍ଟ, ଯେସାକୁ ତେସା ନୀତି। ଆମେରିକା ଯେମିତି ଆମ ଉପରେ ଟାରିଫ୍ ଲଗେଇଛି, ଆମେ ବି ସେଇଭଳିଆ ଲଗାଉଛେ, ଭାରତ ଲଗାଉଛି। ତା ଡିଟେଲରେ ଜାଣିବା। ଆମେରିକା ଅଟୋମୋବାଇଲ ଏବଂ ଅଟୋ ପାର୍ଟସର ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ଆମେରିକା ସରକାରଙ୍କର ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତି ପରେ ମନୋନୀତ ଆମେରିକୀୟ ଉତ୍ପାଦ ଉପରେ ପ୍ରତିଶୋଧ ଶୁଳ୍କ ଲାଗୁ କରିବାକୁ ଭାରତ ଯୋଜନା କରିଛି। ଆମେରିକା ଆମ ଉପରେ ଟ୍ୟାକ୍ସ ଲଗେଇଲା, ଏବେ ଆମେ ତାଙ୍କ ଉପରେ ଲଗାଇବା। ଭାରତରୁ ଯାତ୍ରୀବାହୀ ଯାନ, ହାଲୁକା ଟ୍ରକ୍ ଏବଂ କେତେକ ଅଟୋ ଉତ୍ପାଦନ ଉପରେ ଆମେରିକା 25% ଶୁଳ୍କ ବୃଦ୍ଧି କରିଛି। ମେ 3, 2025ରୁ କାର୍ଯ୍ୟକାରୀ ହୋଇଥିବା ଏହି ପଦକ୍ଷେପ ବିଶ୍ୱ ବାଣିଜ୍ୟିକ ସଂଗଠନ WHO ରେ ଭାରତ ତରଫରୁ ଏକ ଆନୁଷ୍ଠାନିକ ପ୍ରତିକ୍ରିୟା ସୃଷ୍ଟି କରିଛି। ଦୁଇ ଦେଶ ମଧ୍ୟରେ ମଧ୍ୟବର୍ତ୍ତୀ ବାଣିଜ୍ୟିକ ଚୁକ୍ତି ଚୂଡ଼ାନ୍ତ କରିବାକୁ ଚେଷ୍ଟା ଜାରି ରହିଥିବା ବେଳେ ଏହି ବିବାଦ ଉପୁଜିଛି। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଭାରତରେ ସାର ସୁରକ୍ଷା, ଫର୍ଟିଲାଇଜର ସେଫ୍ଟି, ତା ଡିଟେଲରେ ଜାଣିବା। ବଡ଼ ଇଭେଣ୍ଟ। ମଧ୍ୟପୂର୍ବରେ, ବିଶେଷ କରି ଇରାନ ଇସ୍ରାଏଲ ବିବାଦ ଯୋଗୁଁ ଭାରତରେ ସାର ସୁରକ୍ଷା କ୍ଷେତ୍ରରେ ବଢ଼ୁଥିବା ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇଛି। ଏହି ସଙ୍କଟ ଦେଶର ଖାଦ୍ୟ ଉତ୍ପାଦନ ଏବଂ କୃଷି ସ୍ଥିରତା ଉପରେ ସିଧାସଳଖ ପ୍ରଭାବ ପକାଇ ସାର ଏବଂ କଞ୍ଚାମାଲ ପାଇଁ ଗୁରୁତ୍ୱପୂର୍ଣ୍ଣ ଯୋଗାଣ ଶୃଙ୍ଖଳା ପ୍ରତି ବିପଦ ସୃଷ୍ଟି କରୁଛି। ସାର ଆମଦାନୀ ଏବଂ ପ୍ରାକୃତିକ ଗ୍ୟାସ ପାଇଁ ଗଲ୍ଫ ଦେଶଗୁଡ଼ିକ ଉପରେ ଭାରତର ଭରସା ଏବଂ ଭୌଗୋଳିକ ରାଜନୈତିକ ବ୍ୟାଘାତରୁ ବିପଦରେ ପକାଇଥାଏ। ବର୍ତ୍ତମାନର ଦୃଶ୍ୟ ଦୁର୍ବଳତା ଏବଂ ଭାରତର ସାର ସୁରକ୍ଷା ଦୃଶ୍ୟକୁ ଗଠନ କରୁଥିବା ରଣନୈତିକ ପ୍ରତିକ୍ରିୟାଗୁଡ଼ିକୁ ବର୍ଣ୍ଣନା କରିଛି। ଆଉ ଗୋଟେ ବଡ଼ ଇଭେଣ୍ଟ ଏଇଟା, ପଞ୍ଜାବ ସରକାରଙ୍କ ତରଫରୁ ପଞ୍ଜାବ ଲ୍ୟାଣ୍ଡ ପୁଲିଂ ନୀତି। ପଞ୍ଜାବ ସରକାର ସହରୀ ବିକାଶ ପାଇଁ ଏଇ ପ୍ରୋଜେକ୍ଟଟା ନେଇଛନ୍ତି। ଡିଟେଲରେ ଜାଣିବା। ବହୁତ ବଡ଼ ଇଭେଣ୍ଟ। ପଞ୍ଜାବ ସରକାରଙ୍କର ଲ୍ୟାଣ୍ଡ ପୁଲିଂ ନୀତି 2025 40,000 ଏକରରୁ ଅଧିକ ଚାଷ ଜମିକୁ ପୁଲ୍ କରିବା ଯୋଜନାବଦ୍ଧ ସହରୀ ବିକାଶକୁ ପ୍ରୋତ୍ସାହିତ କରିବାକୁ ଲକ୍ଷ୍ୟ ରଖିଛି। ଏହି ନୀତି ଜମି ମାଲିକମାନଙ୍କୁ ସେମାନଙ୍କର ଜମା ହୋଇଥିବା ଜମି ବଦଳରେ ବିକଶିତ ଆବାସିକ ଏବଂ ବାଣିଜ୍ୟିକ ପ୍ଲଟ୍ ପ୍ରଦାନ କରେ। ତେବେ ବ୍ୟାପକ ବିରୋଧ ପ୍ରଦର୍ଶନ ହେଇଛି, ବିଶେଷ କରି କ୍ଷୁଦ୍ର ଚାଷୀଙ୍କଠାରୁ। ଏହି ନୀତି ବଡ଼ ଜମି ମାଲିକ ଏବଂ ବେସରକାରୀ ଠିକାଦାରଙ୍କୁ ସମର୍ଥନ କରୁଥିବା ଅନୁଭବ କରୁଛନ୍ତି କ୍ଷୁଦ୍ର ଚାଷୀମାନେ। ଏହି ବିତର୍କ ପଞ୍ଜାବର ସହରୀକରଣ ଆହ୍ୱାନ ଏବଂ କୃଷି ଜମି ସଂରକ୍ଷଣ ଏବଂ କୃଷକଙ୍କ ଅଧିକାରକୁ ଚିହ୍ନିତ କରିଛି। ମନେ ରଖିବେ। SWCS ଉପରେ ଅନୁସନ୍ଧାନ ମଡେଲ କ'ଣ, ତା ଡିଟେଲରେ ଜାଣିବା। ବହୁତ ବଡ଼ national event. Single window clearance system SWCS web portal exploration model ଉନ୍ମୋଚନ ସହିତ କୋଇଲା ମନ୍ତ୍ରାଳୟ ଏହାର ଡିଜିଟାଲ ପରିବର୍ତ୍ତନକୁ ଅଗ୍ରଗତି କରୁଛି। 4 ଜୁଲାଇ 2025ରେ ଉଦ୍ଘାଟିତ ହେବାକୁ ଥିବା ଏହି ମଡେଲ କୋଇଲା ଅନୁସନ୍ଧାନର ମୂଲ୍ୟ ଶୃଙ୍ଖଳାରେ ଡିଜିଟାଲାଇଜେସନ ପଦକ୍ଷେପରେ ପ୍ରତିନିଧିତ୍ୱ କରେ। ଏହା ହିତାଧିକାରୀମାନଙ୍କୁ ଅନଲାଇନରେ ଅନୁସନ୍ଧାନ ପ୍ରସ୍ତାବ ଦାଖଲ କରିବାକୁ ଅନୁମତି ଦେଇଥାଏ, ଏକ ଶୃଙ୍ଖଳିତ ଅନୁମୋଦନ ପ୍ରକ୍ରିୟା ନିଶ୍ଚିତ କରିଥାଏ। ମନେ ରଖିବେ, ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଆଉ ଗୋଟେ international event. Ramlila and Indian heritage in Trinidad and Tobago, ଡିଟେଲଟା କହୁଛି। ଆମର ପିଏମ୍ଙ୍କର ଗ୍ରସ୍ତ ସମୟର ଭାରତ ଏବଂ ଟ୍ରିନିଡାଡ୍ ଟୋବାଗୋ ମଧ୍ୟରେ ସାଂସ୍କୃତିକ ବନ୍ଧନର ନୂତନ ଦୃଷ୍ଟି ଆକର୍ଷଣ ହୋଇଛି। ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ସାମ୍ପ୍ରଦାୟ କାର୍ଯ୍ୟକ୍ରମରେ ମହାସାଗର ବାହାରରେ ପ୍ରଭୁ ଶ୍ରୀରାମଙ୍କୁ ଆଲୋକିତ କରିଥିଲେ। ଏହା ସେମାନଙ୍କର ପିତୃପୁରୁଷ ପରମ୍ପରା, ବିଶେଷ କରି ରାମଲୀଳା ପର୍ବ ସହିତ କାର୍ବିଆନରେ ଥିବା ଭାରତୀୟ ଡିଆସ୍ପୋରାର ଗଭୀର ମୂଳ ସଂଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ମନେ ରଖିବେ, ଟ୍ରିନିଡାଡ୍ ଆଣ୍ଡ ଟୋବାଗୋରେ ରାମଲୀଳା ଆୟୋଜନ ହୋଇଥିଲା। ଏଇଟା ଆଉ ଗୋଟେ ବଡ଼ ଇଭେଣ୍ଟ। ଦିଲ୍ଲୀରେ ପୁରୁଣା ଯାନ ଉପରେ ଦିଲ୍ଲୀ ଇନ୍ଧନ ନିଷେଧ କରିଛି। ଡିଟେଲରେ ଜାଣିବା। ବାୟୁ ପ୍ରଦୂଷଣର ମୁକାବିଲା କରିବା ପାଇଁ ଦିଲ୍ଲୀ ପୁରୁଣା ଯାନ ଉପରେ ଇନ୍ଧନ ନିଷେଧ ଲାଗୁ କରିଛି। 10 ବର୍ଷରୁ ଅଧିକ ଡିଜେଲ ଯାନ, 15 ବର୍ଷରୁ ଅଧିକ ପେଟ୍ରୋଲ ଯାନ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ଇନ୍ଧନକୁ ବାରଣ କରାଯାଇଛି। ଯଦି ଆପଣଙ୍କର କାର୍ ଡିଜେଲ ଇଞ୍ଜିନ୍ର, ତାହେଲେ ସିଏ ଆଉ ପେଟ୍ରୋଲ ମିଳିବ ନାହିଁ। ତା ଲାଇଫ୍ ହେଉଛି 10 ବର୍ଷ। ଡିଜେଲ ଇଞ୍ଜିନ୍ ଗାଡ଼ିର ଲାଇଫ୍ ହେଉଛି 10 ବର୍ଷ ଆଉ ପେଟ୍ରୋଲ ଇଞ୍ଜିନ୍ ଗାଡ଼ିର ଲାଇଫ୍ ହେଉଛି 15 ବର୍ଷ। ଏଇଟା ମନେ ରଖିବେ। ଏହି ପଦକ୍ଷେପ 2026 ସୁଦ୍ଧା ଏନ୍ସିଆର୍, ନ୍ୟାସନାଲ କ୍ୟାପିଟାଲ ରିଜନରେ ଶେଷ ଜୀବନ ଯେଉଁ ଗାଡ଼ି ଗୁଡ଼ାକ ଏକ୍ସପାୟାରି ହୋଇଯାଇଛି, ତାଙ୍କୁ ହଟାଇବା ପାଇଁ, ପ୍ରଦୂଷଣ ରୋକିବା ପାଇଁ ସରକାର ଏହି ପଦକ୍ଷେପ ନେଇଛନ୍ତି। ବାୟୁ ଗୁଣବତ୍ତା ପରିଚାଳନା ଆୟୋଗ ସିଏକ୍ୟୁଏମ୍ ଦ୍ୱାରା ଏକ ବୃହତ ରଣନୀତିର ଏକ ଅଂଶ ଅଟେ। ଠିକ୍ ଅଛି, ମନେ ରଖିବେ। ସାଙ୍ଗମାନେ, ଆଜିର ସକାଳର ଟପ୍ କରେଣ୍ଟ ଆଫେୟାର୍ସ ଏଇଠି ସରିଲା। ଆଉ ଭିଡ଼ିଓଟା କେମିତି ଲାଗିଲା, ପ୍ଲିଜ୍ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥି ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, world affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।